ବଜ୍ରାସନ ଅନ୍ୟ ସମସ୍ତ ଆସନ ଯେତେବେଳେ ଆମେ ଖାଲି ପେଟରେ କରିଥାଉ, କେବଳ ବଜ୍ରାସନ ଏପରି ଗୋଟିଏ ଆସନ ଯାହାକୁ ଆମେ ଖାଇସାରିବା ପରେ କରିଥାଉ। ବଜ୍ରାସନ କରିବା ଦ୍ୱାରା ଆମର ବଜ୍ରନାଡ଼ୀ ସଶକ୍ତ ହୋଇଥାଏ, ପାଚନ ଅଙ୍ଗ ସଶକ୍ତ ହୁଅନ୍ତି, ଆମର ପାଚନ ଜନିତ କୌଣସି ସମସ୍ୟା ଦେଖାଦିଏ ନାହିଁ। ଖାଇସାରିବା ପରେ ଯଦି ଆପଣମାନେ 5 ମିନିଟ୍ ଅତି କମ୍ରେ ବଜ୍ରାସନରେ ବସନ୍ତି, ତେବେ ଆପଣଙ୍କର ପାଚନ ଜନିତ କୌଣସି ସମସ୍ୟା ଭବିଷ୍ୟତରେ ଦେଖାଦେବ ନାହିଁ। ଏହି ଆସନଟିକୁ ଆମର ଭାରତୀୟ ଯୋଗ ସଂସ୍ଥାନର ଶିକ୍ଷକ ଝରଣା ନନ୍ଦ ଏବଂ ଶ୍ୟାମା ମିଶ୍ର ଆପଣଙ୍କ ସମକ୍ଷରେ ପ୍ରସ୍ତୁତ କରିବେ। କିନ୍ତୁ ଗୋଟିଏ ନିଷେଧ ଏହା ଭିତରେ ଅଛି, ଯେଉଁମାନଙ୍କର ଆଣ୍ଠୁ ଜନିତ କୌଣସି ସମସ୍ୟା ଥିବ ସେମାନେ ଏହି ଆସନଟି କରିବେ ନାହିଁ। ବଜ୍ରାସନ କରିବା ପାଇଁ ପ୍ରଥମେ ଗୋଡ଼କୁ ଆଗକୁ ଲମ୍ବାଇ ଏଡ଼ି ପଞ୍ଜା ମିଶାଇ ରଖନ୍ତୁ। ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ବର୍ତ୍ତମାନ ଦୁଇ ହାତକୁ ଶରୀରର ଡାହାଣ ପଟରେ ସ୍ଥିତ କରନ୍ତୁ। ଦୁଇ ଗୋଡ଼କୁ ଏକା ସାଙ୍ଗରେ ବାମ ପଟକୁ ମୋଡ଼ି ନିଅନ୍ତୁ। ଗୋଇଠି ଖୋଲା ରଖି ତାର ମଧ୍ୟଭାଗରେ ବସିଯାଆନ୍ତୁ। ଆପଣଙ୍କ ପାଦର ବୁଢ଼ା ଆଙ୍ଗୁଠି ଦୁଇଟି ପରସ୍ପରକୁ ସ୍ପର୍ଶ କରୁ। ସାମ୍ନାରେ ଆପଣଙ୍କର ଆଣ୍ଠୁ ଦୁଇଟି ମିଶିକରି ରହୁ। ଦୁଇ ଆଣ୍ଠୁ ଉପରେ ଆପଣଙ୍କର ହାତକୁ ସ୍ଥିତ କରନ୍ତୁ। ବେକ ଏବଂ ମେରୁଦଣ୍ଡ ଏକଦମ ସିଧା ରହୁ। ଅତି କମ୍ରେ ଖାଇସାରିବା ପରେ 5 ମିନିଟ୍ ଏହି ଆସନରେ ବସନ୍ତୁ। ବର୍ତ୍ତମାନ ଆମେ କରିବା ଗୋମୁଖାସନ। ଏହି ଆସନରେ ଶରୀରର ସ୍ଥିତି ଗୋମୁଖ ଭଳି ଦେଖାଯାଉଥିବାରୁ ଏହି ଆସନର ନାଁ ଗୋମୁଖାସନ ରଖାଯାଇଅଛି। ଏହି ଆସନଟି କରିବା ଦ୍ୱାରା ଆପଣମାନଙ୍କର ବହୁମୂତ୍ର ସମସ୍ୟା ଏବଂ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବାର ସମସ୍ୟା ଦୂର ହୋଇଥାଏ, ଆପଣଙ୍କର ହୃଦୟ ପୁଷ୍ଟ ହୋଇଥାଏ, ଆମର ଲଙ୍ଗସରେ ଅକ୍ସିଜେନ୍ ଗ୍ରହଣ କରିବାର କ୍ଷମତା ବୃଦ୍ଧି ହୋଇଥାଏ। ତା ଛଡ଼ା ଆମର କାନ୍ଧର ସ୍ପଣ୍ଡିଲାଇସିସ୍ ଦୂର ହୋଇଥାଏ ଏବଂ ଆମର ହାତ ସଶକ୍ତ ହୋଇଥାଏ। ବେକର ଆଖପାଖର ମାଂସପେଶୀ ଗୁଡ଼ିକ ସଶକ୍ତ ଏବଂ ସକ୍ରିୟ ହୋଇଥାନ୍ତି। ବର୍ତ୍ତମାନ ଏହି ଆସନଟିକୁ ଆପଣମାନଙ୍କୁ କରିକି ଦେଖାଇବେ ଆମ ଭାରତୀୟ ଯୋଗ ସଂସ୍ଥାନର ଶିକ୍ଷକ ଶ୍ୟାମା ମିଶ୍ର ଏବଂ ଝରଣା ନନ୍ଦ। ଏହି ଆସନଟି କରିବା ପାଇଁ ଦୁଇ ଗୋଡ଼କୁ ଆଗରେ ଲମ୍ବାଇ ରଖନ୍ତୁ। ପଞ୍ଜା ଏଡ଼ି ଏବଂ ଆଣ୍ଠୁ ଆପଣଙ୍କର ମିଶିକରି ରହୁ। ପଞ୍ଜା ଆଗକୁ ଟାଣି କରି ରଖନ୍ତୁ। ଦୁଇ ହାତ ପାପୁଲି ଆଣ୍ଠୁ ଉପରେ ରହୁ। ବେକ ଏବଂ ମେରୁଦଣ୍ଡ ସିଧା ରହୁ। ନେତ୍ର କୋମଳତାରେ ବନ୍ଦ ରହୁ। ଏହି ଆସନଟିକୁ କରିବା ପାଇଁ ବର୍ତ୍ତମାନ ଡାହାଣ ଗୋଡ଼କୁ ଧୀରେ ଧୀରେ ବାମ ଜଙ୍ଘ ତଳେ ନେଇ ଡାହାଣ ଗୋଡ଼ର ଗୋଇଠି ଉପରେ ବସିଯାଆନ୍ତୁ। ବର୍ତ୍ତମାନ ଦୁଇ ଆଣ୍ଠୁ ସମାନାନ୍ତର ରହିଲା। ଏବେ ଆମେ ବାଁ ଗୋଡ଼କୁ ମୋଡ଼ି ଡାହାଣ ଆଣ୍ଠୁ ଉପରେ ଏପରି ଭାବରେ ରଖିବା ଯେପରି ଡାହାଣ ଆଣ୍ଠୁ ଉପରେ ବାମ ଆଣ୍ଠୁ ରହି ଗୋମୁଖ ଭଳିଆ ଦୃଶ୍ୟମାନ ହେବ। ବର୍ତ୍ତମାନ ବାଁ ହାତକୁ ଉପରକୁ ଉଠାଇ ପଛପଟକୁ ନେଇଯାଆନ୍ତୁ। ଡାହାଣ ହାତ ଅଣ୍ଟା ପଛପଟରେ ଯାଇ ଦୁଇ ହାତର ଆଙ୍ଗୁଳିକୁ ଫସାଇ କରି ଦୁଇ ପଟକୁ ଟାଣି କରି ରଖନ୍ତୁ। ବର୍ତ୍ତମାନ ଆପଣଙ୍କର ବେକ ଏବଂ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ସିଧା ଅଛି। ଗୋମୁଖାସନର ପୂର୍ଣ୍ଣ ସ୍ଥିତିରେ କ୍ଷମତା ଅନୁସାରେ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାଭାବିକ ସ୍ଥିତି, ସ୍ୱାଭାବିକ ଶ୍ୱାସ, ଶ୍ୱାସ ବାହାର କରି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଦୁଇ ଗୋଡ଼ ସାମ୍ନାରେ ଲମ୍ବାଇ ଦିଅନ୍ତୁ। ବର୍ତ୍ତମାନ ଏହି କ୍ରିୟାକୁ ଆମେ ବାମ ପାର୍ଶ୍ୱରେ କରିବା। ବାମ ଗୋଡ଼କୁ ପ୍ରଥମେ ଭାଙ୍ଗି ଡାହାଣ ଜଙ୍ଘ ତଳେ ନେଇ ବାମ ଏଡ଼ି ଉପରେ ବସିଯାଆନ୍ତୁ। ଦୁଇ ଆଣ୍ଠୁ ସମାନାନ୍ତର।
ବର୍ତ୍ତମାନ ଡାହାଣ ଗୋଡ଼କୁ ଭାଙ୍ଗି ବାମ ଆଣ୍ଠୁ ଉପରେ ଏପରି ଭାବରେ ରଖନ୍ତୁ ଯେପରି ପୂର୍ଣ୍ଣ ଭାବରେ ବାମ ଆଣ୍ଠୁ ଉପରେ ଡାହାଣ ଆଣ୍ଠୁ ଆସିଯିବ। ବର୍ତ୍ତମାନ ଡାହାଣ ହାତକୁ ଉପରକୁ ଉଠାନ୍ତୁ, କହୁଣୀଠାରୁ କାନ୍ଧ ପର୍ଯ୍ୟନ୍ତ ଆପଣଙ୍କର ହାତ ସିଧା ରହୁ। ବାମ ହାତ ଅଣ୍ଟା ପଛପଟରେ ଯାଇ ଦୁଇ ହାତର ଆଙ୍ଗୁଳିକୁ ନିଜ ଭିତରେ ଫସାଇ ଖିଞ୍ଚିବା ଅବସ୍ଥାରେ ରଖନ୍ତୁ। ବେକ ଏବଂ ମେରୁଦଣ୍ଡ ସିଧା ରହୁ। ଆପଣଙ୍କର ବେକ ପାଖର ମାଂସପେଶୀ ଗୁଡ଼ିକ ସଶକ୍ତ ହେଉଛନ୍ତି। ଏହି ଅବସ୍ଥାରେ ଆପଣଙ୍କର ହୃଦୟ ପୁଷ୍ଟ ହେଉଛି। ଆପଣଙ୍କର ଲଙ୍ଗସରେ ଅକ୍ସିଜେନ୍ ଗ୍ରହଣ କରିବାର କ୍ଷମତା ବୃଦ୍ଧି ପାଉଛି। ତା ଛଡ଼ା ଆପଣଙ୍କର ପାନକ୍ରିଏସ୍ ଆକ୍ଟିଭେଟ୍ ହେବା ଦ୍ୱାରା ଇନ୍ସୁଲିନ୍ ସିକ୍ରିଏସନ୍ ସୁନ୍ଦର ଭାବରେ ହୋଇପାରୁଛି। ଶ୍ୱାସ ବାହାର କରି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ, ବିଶ୍ରାମ ନିଅନ୍ତୁ।